ହ୍ୟାଲୋ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ଦେଖେଇବି ସାହିଦାରାର ଝରଣାର ଦୃଶ୍ୟ। ଏଇଟା ହେଉଛି ସେଇ ଝରଣା ଦୃଶ୍ୟ। ଏତେ ସୁନ୍ଦର ଅଛି। ଆପଣମାନେ ଆସିକି ଏଇଟା ହେଉଛି ସେ ଝରଣା ପାଣି। ଏଠି ଆମେ ଗାଧୋଉଛୁ। ଏଠି ଭାଇମାନେ ଗାଧୋଉଛନ୍ତି। ଏଠି ବହୁତ ମଜା ଲାଗେ। ତ ବହୁତ ବର୍ଷରୁ ମୁଁ ଆଜି ଏଠି ଆସିଛି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ଆସିଛି କାହିଁକିନା ଆପଣମାନଙ୍କୁ ଏଇ ସିନ୍ଟା ଦେଖେଇବି ବୋଲିକି। ବହୁତ ବର୍ଷ ହେଉଥିଲା ଯେତେବେଳେ ମୁଁ 10th କ୍ଲାସ୍ ଥିଲୁ, ସେଇ ଟାଇମ୍ରେ ହିଁ ଏଠି ମୁଁ ପିକନିକ୍ ଆସିଥିଲି। ତ ଆଜିକୁ ପ୍ରାୟ 6-7 ବର୍ଷ ହେଇଗଲା ଏହି ସିନ୍ରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆପଣମାନଙ୍କ ପାଇଁ। ଏ ସିନ୍ ବହୁତ ସୁନ୍ଦର ଅଛି। ଏଇଟା ହେଉଛି ନଦୀ। ଏ ନଦୀର ପାଣି ଝରଣା ପଥର ଉପରୁ ପାଣି ଉପରରୁ ତଳକୁ ଖସୁଛି। ବହୁତ ଆନନ୍ଦ ଲାଗେ ଏଠି ଗାଧୋଇବା ପାଇଁ ଏବଂ ସମସ୍ତେ ଏଠି ପର୍ଯ୍ୟଟକମାନେ ଆସିକି ପିକନିକ୍ରେ ମଧ୍ୟ ବହୁତ ମଜା ନିଅନ୍ତି। ଏହି ଜାଗା ହେଉଛି ଅତି ସୁନ୍ଦର ଜାଗା। ଆପଣମାନେ ଦେଖିପାରୁଥିବେ। ଆମେ ମଧ୍ୟ ଏଠି ପିକନିକ୍ କରିବା ପାଇଁ ଆସିଛୁ। ଆପଣମାନେ ଦେଖିପାରୁଥିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟରେ ଜଣାଇବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଗେଟଅପ୍ରେ ସିନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ କମେଣ୍ଟ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନୂଆ ନୂଆ ସିନ୍ ମୁଁ ନେଇକି ଆସିବି। ଗୁମ୍ଫାରୁ ଆମେ ସେ ଗୁମ୍ଫା ବୋଲି ଅଛି ଭିତରକୁ ବହୁତ ଅଛି। ଏଇଟା ଯାଇ ହେବ ନାହିଁ, ସେ ଭିତରେ ବହୁତ ଦୂରରେ ଅଛି। ଘର ଭଳିଆ ଅଛି ଭିତରେ, ବହୁତ ଥଣ୍ଡା ଲାଗେ। ଉପରେ ଅଛି ଏଇଟା ପଥର, ଏତେ ବଡ଼ ପଥର ଅଛି। ସେ ପଥର ଏଇଟା ମସ୍ତ ଥଣ୍ଡା ଲାଗୁଛି ଏଠି।